ओडिशा प्राइम बुलेटिन को स्वागत करुच्चे मु बापे दर्शक बंधु अतीत हो 2018 नुआ आशा नुआ संभावना नहीं आसी 2019 आई सारा विश्व उत्सव मुखर नुआ वर्ष को स्वागत सबुठी अनुष्ठित हो भव्य आयोजन आरोप बाद पड़े ओडिशा राजधानी विभिन्न होटेल क्लब और पब्रे जमी नाच गीत रासर नाच गाई केक् काटी नुआ वर्ष को स्वागत करते अंचलवासी तेज से कटक में विभिन्न होटेल क्लब में नुआवर्ष धूमधाम देखा मिलता विलंबित राति पर्यंत लोके नुआ वर्ष को स्वागत करने नाच गाई बेस मजा उठाई ब्रह्मपुर संबलपुर जयपुर भाई सहर में नुआ वर्ष को बेस रंगीन भाव लोके स्वागत करते ओडिशा महामहिम राज्यपाल श्रीजुक्त गणेश लाल आज बलांगीर जिला पुईतला ब्लक कृष्णा आश्रम अंतवासी को सीधा सड़क भाव में भेटी संगे कथित पुईतला हाईस्कल पड़िया एक सभा में बलांगीर जिलापा सभापत सभार राज्यपाल अतिथि भाव में जोगद ओडार कई भोक रही ना कारण यह हूँ जगन्नाथ भूमि बोली अभिभाषण में कही राज्य और केन्द्र सरकार समस्त जनसाधारण को सरकारी योजन सामिल कर समस्त सुखर रखत राज्यपाल कहते ये सरकार मेरी सरकार है और हम इस में प्रथम सेवक के नाते उपस्थित हैं, चाहे आदरणीय मुख्यमंत्री नवीन जी पटनायक हैं, चाहे राजभवन में रहने वाला राज्यपाल हैं। और हमारा धर्म और कर्तव्य बनता है कि हम एक एक आदमी से मिलकर सुदूर कोनों में जाकर उनकी पीड़ाओं को नोट कर सकें और माननीय कलेक्टर के माध्यम से, सरकार के माध्यम से, राज्यपाल के माध्यम से, देश की सरकार के माध्यम से उन समस्याओं को दूर करने का प्रयास करें। जैसे अभी विद्यालय की समस्या है, आज का यही बुराबाद ग्राम पंचायत के महामहिम ओडिशा राज्यपाल जो आगमन करी थी आम यही ग्राम पंचायत सेपरी बलांगीर गस्तर एक दिनिकिया गस्तर आसी राज्यपाल गणेश लाल यही गस्त कार्यक्रम में प्रथम बुढ़ाभाल ग्राम को जाते उक्त कार्यक्रम में बलांगीर जिलापाल उपस्थित थे राज्यपाल जनसाधारण को निज निज असुविधा संपर्क में मतामत मांगते यथाशीघ्र असुविधा दूर करने को प्रतिश्रुति सेपरी समान भाव में बलांगीर सहर स्थित पृथ्वीराज गोशाला परिदर्शन कर गोमाता पूजार्चना करते अवसर में पटना महाराजा कनक बर्धन सिंह देव उपस्थित थे अन्यपटे पुईतला गस्त कर कृष्णाश्रम को जा अंतवासी को भेटी थे महामहिम राज्यपाल ओडिशा आसी से सब लेप्रोसी कलोनी अंतवासी सहित आलोचना कले खासकर छुआ मैंने जो मैंने स्कूल छात्र छात्री अच्छा सहित आलोचना कले से राजे आमर जो राज्यपाल होते आम मान संगे कथे मोर ठाने भी कथा तोर कण असुविधा सुविधा बोले पचारे आम से कहलु आमर आमर प्रशासनिक सहयोग एवं सहानुभूति आम समस्ते भल भाव अच्छा जहाँ राज्य सरकार जगह मात्र कह आम आश्रम लगी कह आमको गोटे आश्रम ओडिशा राज्यपाल भाव प्रोफेसर गणेश लाल दायित्व नेबापर विभिन्न जिला को गस्त करुवा बेले आज बलांगीर जिला सैंतला ब्लक सांसद कलिकेश नारायण सिंह देव आदर्श ग्राम बुढ़ाभाल ग्राम को गस्त करते प्रथम बुढ़ाभाल पंचायत को पहुंचा पर बलांगीर जिला परिषद उपाध्यक्ष पांडव साहू स्वागत संवर्धना करने सहित फुलतोड़ा दे स्वागत जनाइले बलांगीर हाइकोर्ट स्थायी बेंच प्रतिष्ठा दाबी जिलापाल कार्यालय सम्मुखें चली गणधारणा 27 दिन में पहुंची नीतिदिन विभिन्न संगठन अनुष्ठान व्यक्ति विशेष धारणास्थल को आसी हाइकोर्ट बेंच प्रतिष्ठा को समर्थन जन धारण में सामिल होती क्रम में तुषार यूथ आक्शन कमिटर सदस्य मैंने धारण में आसी जोगद लिशिन प्रधान कान्हा प्रधान श्रीकांत बाग प्रमुख एगदान देते बहुत दिन दीर्घ दिन उपकूलवर्ती अंचल लोक मैंने आमर उपन प्रकार शोषण कर चलीसन आम पश्चिम ओडावासी केपरी मातृभाव पोषण करसन से विरोध में आम ललित नायक सार निजे बाहरी करेन हाइकोर्ट बेच प्रतिष्ठान लगे बलांगीर ठाने जेन गोटे इनिसीयेटिव प्रयास आरंभ कर लगे आम पहला धन्यवाद दूस आर आम अजना गाड़ी धक्के दुई बाइक आरोही मृत्यु होती बलांगीर खोर्धा 57 नंबर जातीय राजपथ बईंसापाली ठार अजना गाड़ी धक्के दुई जन बाइक आरोही मृत्यु घटी मृतक जनक कंकरिया ग्रामर कुलमणि प्रधान बोली जमापड़ा बेले अन्य जनकर परिचय पर्यंत बुड़पारे ना तरवा ग्राम को ग्राम सारी फेरुवा बेले अजना गाड़ी धक्के मृत्यु घटा बेले पुईतला थाना अधिकारी अनंत कुमार प्रधान घटनास्थल पहुंची शव जबत कर व्यवच्छेद पठाई
ବଲାଙ୍ଗୀର ଜିଲ୍ଲାର ତୁଷରା ବାଳକ ବିଦ୍ୟାଳୟ ଖେଳ ପଡ଼ିଆଠାରେ 22ତମ କିଶୋର ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ତୁଷରା ଏନ୍ଏସି ଅଧ୍ୟକ୍ଷ ଭାଗେଶ ରେଣାକ ସମ୍ମାନିତ ଅତିଥି ଭାବରେ ଅମରନାଥ ଭିତରେ ଯୋଗଦାନ ଦେଇଥିଲେ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଶିଶୁ ବଦଳ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାରମ୍ବାର ହସ୍ପିଟାଲରେ ବିଭିନ୍ନ ସମ୍ବେଦନଶୀଳ ଘଟଣା ଘଟୁଥିବା ବେଳେ ପ୍ରବଳ ଜନଅସନ୍ତୋଷ ଦେଖାଦେଇଛି। ତେବେ ବିଶେଷ ସୂତ୍ର ପ୍ରକାଶ ଯେ ପଙ୍କଜିନ ଖାଲିଆ ଓ ପଙ୍କଜିନୀ ଗଡ଼ତିଆ ଦୁଇଜଣ ମାଙ୍କ ନବଜାତ ଶିଶୁଙ୍କ ଏନ୍ଏସ୍ୟୁରେ ଅଦଳବଦ ହୋଇଯାଇଥିଲା। ବୁଲାରେ ଜଣେ ଶିଶୁର ମୃତ୍ୟୁ ଘଟିବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା। ଯେନ୍ମାନେ ଷ୍ଟାଫ୍ ରହୁଛନ୍ ଇନ, ଯେନ୍ମାନେ ଏସ୍ଏନ୍ସିୟୁ ଦେଖୁଛନ୍ ଛୁଆମାନଙ୍କର କେୟାର ନେବାର କଥା, ସେମାନଙ୍କର ଅବହେଳା ଲାଗି ଆଜି ଶିଶୁ ଅଦଳବଦଳ ହେଲା। ଅଦଳବଦଳ ହେଲା ହେଲା ତାର ବାହାରେ ସେ ଶିଶୁଟା ମୃତ୍ୟୁ ହୋଇଗଲା। ତ ଏଥିର୍ଲାଗି ଆମେ ଦାୟୀ କରୁଛୁଁ ଏଇ ହସ୍ପିଟାଲ ପ୍ରଶାସନକେ, ଆର୍ ଆମର କଂଗ୍ରେସ ତରଫରୁ ଆମେ ଦାବି କରୁଛୁ ମୃତକ ଶିଶୁର ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ମାନେ ଦୋଷୀ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏଇଟା ଆମର ଗୋଟେ ଆଦିବାସୀ ପରିବାରରେ ତା ସ୍ତ୍ରୀକେ ଆଇଥିଲା ଏଠାକେ ଡେଲିଭରି କରିବା ଲାଗି, ବୁଲେନି ବୋଲେ ଦେଖିଲା କି ଲାଷ୍ଟରେ ଡେଲିଭରି ଛୁଆ ତାର ଛୁଆକେ ବଦଳ ବଦଳ କରିକି ବୁଲାକେ ପଠେଇ ଦେଇଛ, ସେଟା ବୁଲାରେ ମରିଯାଇଛି ଆଉ ସେ ସବୁକେ ତାକେ ଦେଇଛନ୍ ତୁ ନେଇ ବୋଲି ତେଣୁ ଆମେ ଦାବି କରୁଛୁ ଏଇଟା ସବୁଦିନ ଗିରଫ କରାଯାଉ। ବ୍ରହ୍ମପୁର ମହାନଗରକୁ ସ୍ୱଚ୍ଛ ତଥା ବାହ୍ୟମଳ ମୁକ୍ତ ସହର ଭାବେ ଘୋଷଣା ଦିଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ବ୍ରହ୍ମପୁର ମହାନଗର ନିଗମକୁ ପ୍ରଥମ ନିଗମ ଭାବେ ପୁରସ୍କୃତ କରାଯାଇଛି। ରାଜ୍ୟର ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଭୁବନେଶ୍ୱରସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଆମ ସହର ଆମ ଉନ୍ନତି ରାଜ୍ୟସ୍ତରୀୟ ସମାରୋହରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଏସ୍ଏସ୍ ଅଫିସର ଚକ୍ରବର୍ତ୍ତୀ ସିଂ ରାଠୋର ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗର ଭୂ ପ୍ରଶଂସା କରିଥିଲେ। କଟକ ଜିଲ୍ଲା ଚାନ୍ଦବାଲି ରାସ୍ତାର ବାହାବଳପୁର ଛକଠାରେ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ହୋଇଛନ୍ତି, ଗୁରୁତର ସତ୍ୟପ୍ରକାଶ ରାଉତ କଟକ ଏବେ ସ୍ଥାନାନ୍ତର ହୋଇଛନ୍ତି। ତେବେ ମୃତକ ପ୍ରମୋଦ ରାଉତଙ୍କ ପୁଅ ଚନ୍ଦ୍ରଭନ ରାଉତ ଉଭୟ ବାଇକ୍ ଆରୋହୀ ଥିଲେ। ତେବେ ମହାକାଳପଡ଼ା ଥାନା ବିଜୟନଗର ଅଞ୍ଚଳରେ ଏମାନେ ବୋଲି ସୂଚନା ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସୁକାରପଡ଼ା ମଶାଣୀ ଜମିକୁ ନେଇ ବିବାଦ ଦେଖାଦେଇଛି। କଟକ ଚାନ୍ଦବାଲି ରାସ୍ତାର ସୁକାରପଡ଼ାଠାରେ ଶବ ରଖି ଲୋକେ ରାସ୍ତା ଅବରୋଧ କରିଛନ୍ତି। ସୁକାରପଡ଼ା ଗ୍ରାମ ମଶାଣୀରେ ବେଆଇନ ଗୃହ ନିର୍ମାଣ ସହ ଗୋରୁ ହାଡ଼ ଭର୍ତ୍ତି ଶବ ଦାହ କରାଯାଇ ନପାରିବାରୁ ଲୋକମାନେ ରାସ୍ତାରେ ଶବ ରଖି ରାସ୍ତାର କରିଥିଲେ, ଫଳରେ ଘଣ୍ଟା ଘଣ୍ଟା ଧରି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ କରିଥିଲା। ଚାଷୀମାନେ ଯାହା କହୁଛନ୍ତି ଏକଦମ୍ ଠିକ୍ କଥା, କାହିଁକିନା ଆମର ଏଠାରୁ ଯେଉଁଠି ମଣ୍ଡି ହେଉଛି ଏଇଟା ବୋଧହୁଏ ପାଖାପାଖି 10 କିଲୋମିଟର ଦୂର ହୋଇଯାଉଛି, ତେଣୁ ଚାଷୀମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ଅଧିକ ପଡ଼ିଯାଉଛି। ତେଣୁ ଏଠାରେ ସେବା ସମବାୟ ସମିତି ଥାଇକି ମଧ୍ୟ ଏତେ ଦୂରରେ କ'ଣ ପାଇଁ ଧାନ କଲେକ୍ସନ୍ ହେଉଛି ଆମେ କେହି ବୁଝିପାରୁନୁ। ଏଥିପାଇଁ ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ, ଶୀଘ୍ର ଏହା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଆଯାଉ। କୋଲକାତାଠାରେ ଚାଲିଥିବା ଆନ୍ତର୍ଜାତୀୟ ଓପନ୍ ଟାଇକୁନ୍ ପ୍ରତିଯୋଗିତାରେ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ସାମିଲ ହୋଇଥିବା ସହ ଏଥିରେ 14ଟି ଦେଶ ଅଂଶଗ୍ରହଣ କରିଥିବା ବେଳେ ଢେଙ୍କାନାଳ ସହରର ମାତ୍ର 9 ବର୍ଷ ବୟସ ଶ୍ରେୟାସ ଶକ୍ତିମିତ ସବ୍ ଜୁନିୟର ବିଭାଗରେ ଭାଗ ନେଇ ରୌପ୍ୟ ପଦକ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଚଳିତ ବର୍ଷ ଶ୍ରେୟାସ ଶକ୍ତି ସ୍ମିତ୍ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ଆଜି କୋଲକାତାଠାରେ ଚାଲିଥିବା ଆନ୍ତର୍ଜାତୀୟ ଓପନ୍ ଟାଇକୁନ୍ ପ୍ରତିଯୋଗିତାରେ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଗୌରବ ଅଧିକାରୀ ହୋଇଥିବା ସହ ଦ୍ୱିତୀୟ ଦିନରେ ଉମେଶ ବିଭାଗରେ ରୌପ୍ୟ ପଦକ ସେ ହାସଲ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଲିଆ ଗାଁର ବଡ଼ସାହିରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ସେହି ଗାଁର ମୀନକେତନ ସାମଲ ନାମକ ଯୁବକର ମୃତ୍ୟୁ ଘଟିଥିବା ବେଳେ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ହତ୍ୟା କରି ଫେରାର ହୋଇଯାଇଛନ୍ତି। ତେବେ ହତ୍ୟାକାଣ୍ଡର ଅସଲ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୁଗୁଡ଼ା ପୁଲିସ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ଜୟପୁର ସ୍ଥିତ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ପରିସର ମଧ୍ୟରେ ଏକ ନୂତନ ଆହାର କେନ୍ଦ୍ର ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ 100 ଜଣଙ୍କ ପାଇଁ ଆହାର ବ୍ୟବସ୍ଥା କରାଯାଇଥିବା ବେଳେ ଏହାର କେନ୍ଦ୍ରରେ ଦୂରଦୂରାନ୍ତରୁ ଆସୁଥିବା ଗରିବ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ 5 ଟଙ୍କା ଦେଇ ଭାତ ଏବଂ ଡାଲମା ଓ ଆନନ୍ଦର ସହିତ ଭୋଜନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। 5 ଟଙ୍କାରେ ଆହାର ପାଇଁ ସେମାନେ ମଧ୍ୟ ଖୁସିରେ ଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନିର୍ମାଣାଧୀନ ହରିଦାସପୁର ପାରାଦ୍ୱୀପ ରେଳ ପ୍ରକଳ୍ପର ମନ୍ଥରଗତି ପାଇଁ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ରାଜ୍ୟ ସରକାର ଦାୟୀ ବୋଲି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭାଗବତ ପ୍ରସାଦ ମହାନ୍ତି ଅଭିଯୋଗ କରିଛନ୍ତି। ଆଜି କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ ଏହା କହିଛନ୍ତି ଯେ 1999ରୁ ରେଳ ପ୍ରକଳ୍ପ ଆରମ୍ଭ ହୋଇଥିବା ସୁଦ୍ଧା ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇନାହିଁ। ଅନ୍ୟପକ୍ଷରେ ପ୍ରକଳ୍ପ ଅବଧି ଓ ଖର୍ଚ୍ଚ ବୃଦ୍ଧି ପାଇବା ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଓ ଉନ୍ନତି ପାଇଁ ଏହି ରେଳ ପ୍ରକଳ୍ପ ତୁରନ୍ତ ଶେଷ କରିବା ଦରକାର ବୋଲି ଭାଗବତ ମହାନ୍ତି ଦାବି କରିଛନ୍ତି। 2004ରେ ଆଡ଼ଜଷ୍ଟମେଣ୍ଟ ଅନ୍ୟ ଦଳ ସହିତ ଏବଂ ପାଟକୁରା ମଧ୍ୟ ସେହି ଅନୁସାରେ କରାହେଲା। ପାଟକୁରାରେ ପ୍ରତି ବର୍ଷ ଗୋଟେ ଗୋଟେ ପ୍ରାର୍ଥୀ ବଦଳୁଛନ୍ତି ପାଟକୁରାରେ,
ପାଟକୁରାରେ ଯଦି ନିର୍ବାଚନ ବେଳେ ମୋତେ ସୁଯୋଗ ମିଳିଥାନ୍ତା, ମୁଁ ତ ଥମ୍ପିଙ୍ଗ ମେଜରିଟିରେ ଆସିଥାନ୍ତି ନା। କାରଣ ପାଟକୁରା ମୋର ଘର, ପାଟକୁରା ମୋର ଜନ୍ମଭୂମି, ପାଟକୁରାରେ ମୁଁ କାମ ବହୁତ କରିଛି। ଯେତେ କଲେଜ ପାଟକୁରା ନିର୍ବାଚନ ବେଳେ ହେଇଛି ସବୁ ମୁଁ କରିଛି। ମୁଁ ଫାଉଣ୍ଡର ମେମ୍ବର, ଫାଉଣ୍ଡର ସେକ୍ରେଟେରୀ, ଫାଉଣ୍ଡର ପ୍ରେସିଡେଣ୍ଟ, କଲପାଟରେ 10 ବର୍ଷ ରହିଛି। ଆପଣଙ୍କର ଯେଉଁ ଲୋକନାଥ ମହାବିଦ୍ୟାଳୟରେ ମଧ୍ୟ ମୁଁ ଶୁଭ ଦେଇଥିଲି। 14ତମ କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା କମିଟି ବୈଠକ ସ୍ଥାନୀୟ ସର୍କିଟ୍ ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ବୈଠକରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ବୈଠକରେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା, ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ପାଠକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦଶରଥୀ ଯୋଗଦାନ ଦେଇଥିଲେ। ଭାଇକୁ ଭୁଲ ବାଟରେ ନେଇ ଆଇନକୁ ବେଆଇନ ଭାବରେ ବ୍ୟବହାର କରି କିଛି ଲୋକ ଚାହୁଁଥିଲେ ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ତାକୁ ଆମେ ପ୍ରତିବାଦ କଲୁ। ଜିଜିବାଇର ଗାଇଡ଼ଲାଇନ୍ ଅନୁସାରେ କାମ ହେବା ପାଇଁ ବୈଠକ ନିଷ୍ପତ୍ତି। ରାଜନୀତିରେ କିଏ କେତେ କଥାକୁ ତାକୁ କିଏ ଭୃକ୍ଷେପ କରୁଛି? ତା ସାର୍ଟିଫିକେଟ୍ରେ ଆମେ ଅଛୁ, ତା ସାର୍ଟିଫିକେଟ୍ରେ ଆମର କିଛି ମିଳିବ ନା? ତା ସାର୍ଟିଫିକେଟ୍ ଲୋକ ପ୍ରଭାବିତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପ୍ଲାନିଂ କମିଟି ମିଟିଂ ଆଜି ଥିଲା। ଏଥିରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଉପରେ ଆଲୋଚନା ହେଲା ଏବଂ ଆଲୋଚନା ସରଗରମ ମଧ୍ୟ ହେଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଲା। ଗୋଟେ ଜିଜିଆଇ ଉପରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ କି ତର୍ଜମା ହେଉଥିଲା, ଗୋଟେ ଆଇନ ଉପରେ ତର୍ଜମା ହେଉଥିଲା, କିନ୍ତୁ ମୁହାଁମୁହିଁ ପରିସ୍ଥିତି କିଛି କ'ଣ ଅଲଟିମେଟଲି ତା'ର ବାହାରିଲା, ନିର୍ଯାସ ବାହାରିଲା, ନିର୍ଯାସ ବାହାରିଲା ଏବଂ ସେ ଅନୁଯାୟୀ ମଧ୍ୟ ନିଷ୍ପତ୍ତି ନିଆଗଲା। କିନ୍ତୁ ଗୋଟେ ମୁହାଁମୁହିଁ ପରିସ୍ଥିତିରେ ଜଣେ ବିଧାୟକ ସ୍ଥାନୀୟ ବିଧାୟକ ଗୁଣ୍ଡା କରାଗଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଖଡ଼ାସାଲେ ଗ୍ରାମ ନିକଟରେ ଏକ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେବା ପରେ ବନ୍ଦର ରହିବା ନିମନ୍ତେ ସ୍ଥିର ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି ରାଜ୍ୟ ପରିବହନ ଏବଂ ବାଣିଜ୍ୟ ସଚିବ। ଆସନ୍ତା ଫେବୃଆରୀ ମାସରେ କାର୍ଯ୍ୟ ଆରମ୍ଭ ହେବା ସହିତ ପ୍ରାୟ 2010 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସଚିବ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ଏହି ଆଲୋଚନା କରିଥିଲେ। ଏଠାରେ ବନ୍ଦର ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳରେ ବିକାଶ ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରି ଖେଳିଯାଇଛି। କେନ୍ଦୁଝର ସହରରେ ସ୍ପଷ୍ଟ ଦିବାଲୋକରେ ଅଧ୍ୟାପକଙ୍କୁ ଛୁରା ମାଡ଼। କେନ୍ଦୁଝର ସହରସ୍ଥିତ ମେଡିକାଲ କଲୋନୀରେ ରହୁଥିବା ବେଲଦା କଲେଜର ଅଧ୍ୟାପକ ମନୀଷ କୁମାର ନନ୍ଦଙ୍କୁ ଆଜି ସକାଳେ ଘର ସମ୍ମୁଖରେ ହେଉଛି ଛୁରା ମାଡ଼। ମନୀଷଙ୍କର ଅଭିଯୋଗ ଅନୁସାରେ ଆଜି ସକାଳେ ଘରୁ ବାହାରି ଗାଡ଼ିରେ ଯିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ ତାଙ୍କର ପଡ଼ୋଶୀ ବିଶ୍ୱଭୂଷଣ ବିଧାଣୀ ତାକୁ ଏକ ଛୁରା ଧରି ଆକ୍ରମଣ କରିଥିଲେ। ମନୀଷ ଦୌଡ଼ି ଦୌଡ଼ି ଯାଇ ଆଉ ଜଣଙ୍କ ଘରେ ପଶିଯିବାରୁ ଅଳ୍ପକେ ରକ୍ଷା ପାଇଥିଲେ। ଆମ ଘର ସାଇଡ୍ ମେଡିକାଲ କଲୋନୀ ସାଇଡ୍ରେ ବିଶ୍ୱଭୂଷଣ ବିନ୍ଧାନୀ ଯିଏକି ଆମର ପଡ଼ୋଶୀ ସେ ଏରିଆରେ ବହୁତ ଲୋକଙ୍କୁ ଆତଙ୍କ କରୁଛି, ମାନେ ସମସ୍ତଙ୍କ ସହିତ ସେ ବହୁତ ବହୁତ ଖରାପ ବ୍ୟବହାର କରୁଛି। ଆଉ ଦିନେ ମୁଁ ତାକୁ ଅଭିଯୋଗ କରିଥିଲି, ଥାନାରେ ମଧ୍ୟ ଏଫ୍ଆଇଆର୍ ଦେଇଥିଲି। ଆଉ ସେ ମୋତେ ମାରିବା ପାଇଁ ବହୁତ ଚେଷ୍ଟା କରିଥିଲା, ଘରେ ମଧ୍ୟ ବସିଥିଲା, ମୋତେ ବାଡ଼ି ଧରି ମାରିବା ପାଇଁ ଆସିଥିଲା। ମୁଁ ନିଜ ପ୍ରାଣ ମାନେ ନିଜକୁ ଥରେ ବହୁତ କଷ୍ଟରେ ବଞ୍ଚିଥିଲି ଏବଂ ରିପୋର୍ଟ କରିଥିଲି। ତାପରେ ଆଜି ଯେତେବେଳେ ମୁଁ ଘରୁ ବାହାରି ମୋ ଇନଷ୍ଟିଚ୍ୟୁଟ୍କୁ MCC ଅନୁଷ୍ଠାନର ଅଧ୍ୟକ୍ଷ ମୁଁ ଯିବା ପାଇଁ ବାହାରୁଥିଲି, ଯେତେବେଳେ ସେ ହଠାତ୍ ମୋତେ ଗାଡ଼ି ଭିତରେ ଛୁପିକି ବସିଥିଲା, ଗାଡ଼ିରୁ ବାହାରି ଆସିକି ମୋ ଉପରେ ଗାଡ଼ି ମାନେ ସାମ୍ନା ପଟୁ ଆକ୍ରମଣ କଲା। ତାଙ୍କର ଘରୋଇ କଳିକୁ କେନ୍ଦ୍ର କରି ମନୀଷ ନନ୍ଦଙ୍କ ଅଭିଯୋଗ କ୍ରମେ ଟାଉନ୍ ଥାନାରେ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ଅଭିଯୁକ୍ତ ଆସାମୀକୁ ଅଟକ ରଖି ତଦନ୍ତ ଚାଲୁ ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରୁ 1990 ମସିହା ବ୍ୟାଚ୍ର ବନ୍ଧୁମିଳନ ହୋଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଇନଜୀବୀ ପ୍ରଭୁ ବିଦ୍ୟାର୍ଥୀ କୁମାର ପଣ୍ଡିତଙ୍କ ସଂଯୋଜନାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ତାରିଣୀ ଫଟୋରେ ପୁଷ୍ପ ଅର୍ପଣ କରିବା ସହିତ 1990 ମସିହାର ବ୍ୟାଚ୍ର କିଛି ଶିକ୍ଷକ ଓ କିଛି ସାଥୀଙ୍କ ଅକାଳ ବିୟୋଗରେ 5 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ତା ସହିତ ଦୂରଦୂରାନ୍ତରୁ ଆସିଥିବା 1990 ମସିହା ବ୍ୟାଚ୍ର ନିଜର ସ୍ମୃତି ବିବରଣୀ କହିଥିଲେ। ଆଜି ଆମେ 1990 ମସିହାର ବନ୍ଧୁମାନେ ଏକାଠି ମିଳନ ହୋଇଛୁ। ଆମେ ଚାହୁଁଛୁ ଏ ମିଳନ କେବଳ ଆଜି ନୁହଁ, ଏହା ଯୁଗ ଯୁଗର ରହିବ। ଏହାପରେ ଆମେ ବର୍ତ୍ତମାନ ଏହାପରେ ସୋସିଆଲ ୱାର୍କ ବି ନେବୁ। ଆମେ ବର୍ତ୍ତମାନ ଯେଉଁ ଅର୍ଫାନେଜ୍ ଅଛି, ଯେଉଁମାନେ ଗଛ ଲଗାଇବା, ଏସବୁ ନୂଆ ନୂଆ ଜିନିଷ ଆମେ ନିଜକୁ ଇନିସିଏଟ୍ ନେଇକି ଆହୁରି ଆଗେଇବୁ। ଆଜି December 30 1990 ମସିହାର ବଳଭଦ୍ର ନାରାୟଣ ହାଇସ୍କୁଲର ବନ୍ଧୁ ମିଳନ ଆଜି ଅନୁଷ୍ଠିତ ହେଉଛି। ଦୂରଦୂରାନ୍ତରେ ଥିବା ଶତାଧିକ ବନ୍ଧୁମାନେ ଆମ ପାଖରେ ଆଜି ଗ୍ରାଉଣ୍ଡରେ ପହଞ୍ଚନ୍ତି ଏବଂ ଏଥିପାଇଁ ଆମେ ଯେତିକି ଆନନ୍ଦର ସହିତ ଉତ୍ସାହର ସହିତ ଆଜି ପାଳନ କରୁଛୁ। ଆଜି ଆମର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର 1990 ବ୍ୟାଚ୍ର ଆମର ଏକତ୍ରିତ ଭାବରେ ଆମେ ଗେଟ୍ ଟୁଗେଦର ଉତ୍ସବ ପାଳନ ହୋଇଥିଲା। ଏଥିରେ ଆମେ ପ୍ରାୟ 100 ଖଣ୍ଡ ଆମର ଛାତ୍ର 1990 ବ୍ୟାଚ୍ର ଏକତ୍ରିତ ହୋଇ ଏହି ସ୍କୁଲର ପିଲାଦିନର ସ୍ମୃତି ଚାରଣ କରିଥିଲୁ।
ଆଜି କେନ୍ଦୁଝର ସଦର ପୋଲିସ ଖବର ପାଇ ଅଚାନକ ଲୁନାଘର ନିକଟସ୍ଥ ଲଣ୍ଡା ଜଙ୍ଗଲରେ ବେଆଇନ ଭାବରେ ଚାଲିଥିବା ଏକ ଦେଶୀ ମଦଭାଟି ଉପରେ ଚଢ଼ଉ କରିଥିଲା। ପୋଲିସକୁ ଦେଖି ସେଠାରେ ଥିବା କିଛି ଲୋକ ଜଙ୍ଗଲକୁ ଦୌଡ଼ି ପଳାଇଥିବାବେଳେ ପୋଲିସ ଚାରିଜଣଙ୍କୁ କାବୁ କରିଥିଲା। ସେଠାରୁ 400 ଲିଟର ମହୁଲି ମଦ ଓ 1.5 କ୍ୱିଣ୍ଟାଲ ପୋଚକୁ ନଷ୍ଟ କରିବା ସହ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି। କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ବିଦ୍ୟାଧରପୁର ଶାଳନ୍ଦୀ ନନ୍ଦ ବ୍ୟାରେଜ୍ଠାରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ମାୟାଧର ଜେନା ମେଘା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପଟି 40 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ ହୋଇଥିଲା। ଖଣି ପ୍ରଭାବିତ ଅଞ୍ଚଳକୁ 5ଟି ପଞ୍ଚାୟତର 19 ଗାଁର ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର କହିଛନ୍ତି। ହାଟଡ଼ି ବ୍ଲକର ମାଇନିଂ ଆଫେକ୍ଟେଡ୍ ଏରିଆ 5ଟି ପଞ୍ଚାୟତର 19ଟି ଗାଁ ପାଇଁ ଗୋଟେ ମେଗା ପାଇପ୍ଟେ ସପ୍ଲାଏ 40 କୋଟି ଟଙ୍କାର ବିନିମୟରେ ଆଜି ଟେଣ୍ଡର ହେଇଥିଲା। ଆଜି ତାର ଶୁଭ ଦିଆହେଇଛି। 40 କୋଟି ଟଙ୍କାର 19ଟି ଗାଁ 5 ପଞ୍ଚାୟତର ଇଏ ହେଉଛି ଆଫେକ୍ଟେଡ୍ ବଉଳା ମାଇନିଂରେ ଆଫେକ୍ଟେଡ୍ ଲୋକଙ୍କ ପାଇଁ ଏଇ କାର୍ଯ୍ୟକ୍ରମ କରାହେଇଛି। ଆଉ ଏଇଟା ଫ୍ଲୋ ୱାଟର୍ଟା ଦିଆଯିବ ଏଇଠୁ ଶାଳନ୍ଦୀ ପ୍ରୋଜେକ୍ଟରୁ, ତେଣୁ ବହୁ ଲୋକ ଉପକୃତ ପାଖାପାଖି ଏଇଟା 22,000 ଲୋକଙ୍କ ପାଇଁ ଉଦ୍ଦିଷ୍ଟ ପାଇପ୍ ୱାଟର୍ ସପ୍ଲାଏ ଏବଂ ଏଇଟା 10 ବର୍ଷ ପାଇଁ ଡିଜାଇନ୍ ପାଖାପାଖି 40,000 ଲୋକ ଉପକୃତ ହେବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଏବେ ପ୍ରବଳ ଶୀତର ଲହରୀ, କାଞ୍ଜିପାଣି ଅଞ୍ଚଳରେ ବରଫପାତ ହୋଇଛି। ଗତ କିଛି ଦିନ ହେବ କେନ୍ଦୁଝରରେ ପ୍ରବଳ ଶୀତର ଲହରୀ ହୋଇଛି, ତେବେ କାଞ୍ଜିପାଣିରେ ପାରଦ ଖସିଥିବାରୁ ସେ ଅଞ୍ଚଳରେ ବରଫପାତ ହୋଇଛି, ଫଳରେ ସେ ଅଞ୍ଚଳରେ ବସବାସ କରୁଥିବା ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଶୀତ ପାଇଁ 9:00 ବାଜିଲେ ଲୋକେ ଘରୁ ବାହାରି ନଥିବା ମୁସ୍କିଲ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ଅସୁରଳା ଗ୍ରାମରେ 3-ଦିନିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ କ୍ଲବ୍ର 4ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଆଜି ଦ୍ୱିତୀୟ ମ୍ୟାଚ୍ରେ ବେଗୁନିଆ ବ୍ଲକର ବାଣିକିଲ ଓ ନୟାଗଡ଼ ଇଟାମାଟି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଣିକିଲ ଦଳ ଇଟାମାଟିକୁ 3-2 ସେଟ୍ରେ ହରାଇ ବାଣିକିଲା ଦଳ ଫାଇନାଲ୍ ମ୍ୟାଚ୍କୁ ଉନ୍ନୀତ ହୋଇଥିଲା। ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ପ୍ରଦୀପ ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଅତିଥି ଫକୀର ଚରଣ ସ୍ୱାଇଁ ଯୋଗଦାନ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ସୁନାଖଳା ହାଟ ପଡ଼ିଆରେ ଶୁକ୍ରବାର ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଦଳର 134ତମ ପ୍ରତିଷ୍ଠା ଦିବସ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପବିତ୍ର ବଳିଆର ସିଂ ଯୋଗଦେଇ ଦଳକୁ ଆଗକୁ ନେବାରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ୍ୟ ସଂଗଠନ ସୀମାଞ୍ଚଳ ଖଡ଼େଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରଭାତ ପରିଡ଼ା ଯୋଗଦାନ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଲୋହିସେଗା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ କାର୍ଯ୍ୟକ୍ରମରେ ଜନସାଧାରଣ ଅତିଷ୍ଠ ହୋଇ ସାମୂହିକ ବିକାଶ ସାଧନ ନିମନ୍ତେ ଏକ ସ୍ୱାଭିମାନ ମଞ୍ଚ ଗଠନ କରିଛନ୍ତି। ଏହି ଅନୁଷ୍ଠାନ ବିଗତ 1 ବର୍ଷ ହେଲା ସ୍ଥାନୀୟ ବିଧାୟକ ବିରୋଧ କରି ଆସୁଥିବା ବେଳେ ଆଜି ଏହାର ଉଗ୍ର ରୂପ ଧାରଣ କରିଛି। ପୁତଲା ବ୍ଲକ ଯୌନ 19ର ବିହବନ୍ଧରେ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ବୈଠକରେ ବରିଷ୍ଠ ବିଜୁ ଜନତା ଦଳର ବରିଷ୍ଠ ସକ୍ରିୟ କର୍ମୀମାନେ ଉପସ୍ଥିତ ରହି ଆଗାମୀ ମାସରେ 10,000 କର୍ମୀ ନେଇ ଯୋଗେନ୍ଦ୍ର ବେହେରା ଓ ନିହାର ବେହେରାଙ୍କ ବିରୋଧରେ ଏକ ସ୍ୱର ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ଯେନ୍ ସମାବେଶ ହେଇଛେ ଇନ ବିଧାୟକ ଲୋକଙ୍କ ଠାନୁ ଦୂରେଇ ଯାଇକିରି ନିଜର ପରିବାର ଲାଗି ନିଜର ସ୍ୱାର୍ଥ ଲାଗି ଯେନ୍ କାର୍ଯ୍ୟକ୍ରମ କରୁଛନ୍ ତାର୍ ବିରୁଦ୍ଧରେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ମଞ୍ଚ ବୋଲି ଆମର ଗୋଟେ ଗଠନ କରାହେଇଛେ। ଆମର ବିଜୁ ଜନତା ଦଳର ଯେନ୍ମାନେ ଏଇସବୁ କାର୍ଯ୍ୟକ୍ରମକେ ବିରୋଧ କରିବାର ଲାଗି ଚାହୁଁଛନ୍ ସେ କର୍ମୀମାନେ ସବୁ ଇନ ସଭ୍ୟ ଅଛନ୍। ଏଇଟା ଅତିଦିନରୁ ଚାଲି ଆସିଛେ। ମଝିରେ ଆମେ ସମସ୍ତେ ଚାଷୀ ପରିବାର ଆସିଥିବାର ହେତୁ ଚାଷ କାର୍ଯ୍ୟ ତ୍ୱରାନ୍ୱିତ ନାଇଁ ହେଇପାର୍ବା। ଆପଣ ଯେନ୍ ବର୍ଷା ପାଣିରେ ଚାଷ ନଷ୍ଟ ହେଇଯିବା ଦ୍ୱାରା ଆମେ କିଛି ସମୟଟାକୁ ବନ୍ଦ କରିଥିଲୁ। ଭାରସାମ୍ୟ ହରାଇ ବୋଲର ପିଟି ହେଲା ଗଛରେ। ନବରଙ୍ଗପୁର ଜିଲ୍ଲା ରାଇଘର ସାପ୍ତାହିକଠାରୁ ଗୋରୁ ଗାଈ କିଣିବା ପାଇଁ ଆସିଥିବା କିଛି ଗୋରୁ ବେପାରୀ ରାଇଘର ଫେରିବା ବାଟରେ ସରୁବୁଲିଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ଗଛରେ ପିଟି ହେବା ଫଳରେ ଗାଡ଼ିରେ ଥିବା 8 ଜଣଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ 108 ଏବଂ ଫାୟାର ଗାଡ଼ିରେ ଉବରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୋକାପଡ଼ା ଗ୍ରାମର ମାମୁଦେଇ ମନ୍ଦିରଠାରେ ଶନିବାର ବିଜୁ ଜନତା ଦଳ ପକ୍ଷରୁ 38 ନମ୍ବର ଜୋନ୍ ସ୍ତରୀୟ ୱାର୍ଡ କମିଟି ଗଠନ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମକୁ ପୋଲସରା ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦାନ ଦେଇଥିଲେ। ବିଜୁ ଜନତା ଦଳର ସମ୍ପାଦକ ପୋଲସରା ବ୍ଲକ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଆମର 38 ନମ୍ବର ଜୋନ୍ ସ୍ତରୀୟ ୱାର୍ଡ଼ କମିଟିମାନଙ୍କର ବୈଠକ ହୋଇଛି। ବୈଠକରେ ପ୍ରାୟ 4,000-5,000 ଲୋକ ଜମା ହୋଇଥିଲେ, ମା ଭଉଣୀ ମଉସା ସମସ୍ତେ। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା
ନବୀନ ପ୍ରିୟ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ହେଇଛି ପ୍ରତି ୱାର୍ଡ଼ ସ୍ତରରେ ପ୍ରତି ଜୋନ୍ ସ୍ତରରେ ଆଜିର ଏ ବୈଠକ କେନ୍ଦ୍ରର ଅପାରଗତାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ତେଣୁ ଆଗାମୀ ଦିନରେ ଆମେ କେନ୍ଦ୍ରର ବିଜେପି ସରକାରକୁ ହଟାଇବା ପାଇଁ କର୍ମୀମାନଙ୍କୁ ଆଜି ଗୋଟେ ଶପଥପାଠ ଏବଂ କର୍ମଶାଳାର ଆୟୋଜନ କରିଛୁ। ଏହି ବୈଠକରେ ସମସ୍ତ କର୍ମୀ ସଦସ୍ୟମାନେ ଏବଂ ଆମର ବିଧାୟକ ଏବଂ ବହୁତ ମହିଳା 4000 ଉର୍ଦ୍ଧ କର୍ମୀମାନେ ଯୋଗ ଦେଇ ଏହି ସଭାକୁ ସାଫଲ୍ୟ କରିଛନ୍ତି। ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ବି ଡିବିର ଆଲୁଅରେ ଜୀବନ କାଟୁଥିବା ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତର ଠଣାପଲ୍ଲୀ ଗ୍ରାମର 22 ପରିବାରକୁ ନୂତନ ବର୍ଷର ଭେଟି ଦେଇ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଶୁଭ ଉଦ୍ଘାଟନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଦୀର୍ଘ ବର୍ଷ ଧରି ବିଦ୍ୟୁତ୍ ଆଲୋକର ଛାଇ ଦେଖିପାରିନଥିବା ଏହି ଠଣାପଲ୍ଲୀ ଗ୍ରାମର 22 ପରିବାରଙ୍କ ଖୁସି କହିଲେ ନ ସରେ। ବର୍ଷ ବର୍ଷ ଧରି ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ରହୁଥିବା ଏହି ପରିବାର ପାହାଡ଼ ଅଞ୍ଚଳରେ ବିନା ବିଦ୍ୟୁତ୍ ଆଲୋକରେ ବହୁ କଷ୍ଟରେ ଜୀବନଯାପନ କରୁଥିବା ଦେଖାଯାଇଥିଲା। ଏପରିକି ପିଲାଙ୍କ ପାଠପଢ଼ାର ଭବିଷ୍ୟତ ଯେମିତି ଘୋର ଅନ୍ଧାରରେ ମଧ୍ୟରେ ଡିବିର ଆଲୁଅରେ ମିଞ୍ଜିମିଞ୍ଜି ହୋଇ ଚଳିଥିଲା। ଇଣ୍ଟରନେଟ୍ର ଯୁଗରେ ମୋବାଇଲ ବ୍ୟବହାର ଓ ସାମାନ୍ୟ ଟର୍ଚ୍ଚ ଲାଇଟ୍ ଚାର୍ଜ କରିବା ପାଇଁ ନିଜ ଗାଁରୁ 2 କିଲୋମିଟର ଦୂର ଅନ୍ୟ ଏକ ଗାଁକୁ ଯିବାକୁ ପଡ଼ୁଥିଲା। ଆଜି ଆମର ସରପଞ୍ଚଙ୍କ ଏଟା ଲୁଙ୍କପଡ଼ାର ଆମେ ଯାହା ତାଙ୍କ ସହଯୋଗ କରିକି ଯେଉଁ କରେଣ୍ଟଟା ଟିକେ ଆମକୁ ଦେଲେ ଆମକୁ ଭାରି ଖୁସି ଲାଗୁଛି। ଆଗରୁ ଏମିତି ଡିବିରି ଜଳକି ଟିକେ ଚଳୁଥିଲୁ, ଏବେ କ'ଣ ଭାବୁଛି ଆଉ କରେଣ୍ଟ ଦେଲେ ତ ଆମକୁ ବହୁତ ଖୁସି ଲାଗୁଛି। ଆଜି ବହୁତ ଖୁସି ଲାଗୁଛି ଯେହେତୁ କି ଦୀର୍ଘ ସ୍ୱାଧୀନତା ପରଠାରୁ ଏଇ ଯେଉଁ ପାଇକରାପଲ୍ଲୀ ଢୁଙ୍କା ଠଣାପଲ୍ଲୀ ଥିଲା ସେଇ ଗାଁରେ ଦୀର୍ଘ ଦିନ ହେଲା କରେଣ୍ଟ ନଥିଲା। ଆଜି ମୋତେ ବି ଖୁସି ଲାଗୁଛି ଏ ଯେଉଁ ଗୋଟେ 30 ଘର ଥିଲେ ସେ 30 ଘର କରେଣ୍ଟ ମାନେ କ'ଣ ଜାଣିନଥିଲେ ହେଲା ସେ ଲୋକମାନଙ୍କର ଦାବି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜ୍ୟୋତି ଯୋଜନାରେ ସେ ଗାଁକୁ ଆଜି ବିଦ୍ୟୁତ୍ ଦେବାର ସକ୍ଷମ ହୋଇଛୁ ଏବଂ ସେ ଲୋକମାନେ ଭାବିନଥିଲେ କେବେ ଆମ ଗାଁକୁ ବିଦ୍ୟୁତ୍ ସଂଯୋଗ ହେବ, କିନ୍ତୁ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ଛୋଟ ବିରତିର।